ଫ୍ରେଣ୍ଡସ୍, ମୁଁ ଏବେ ଖୋର୍ଦ୍ଧା ଅଲରେଡ଼ି ପହଞ୍ଚି ସାରିଲିଣି। ତ ମୁଁ ଏବେ ବାପାଙ୍କୁ ଦେଖା କରିବାକୁ ଆସିଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ବାପା ମା' ହେଉଛନ୍ତି ଆମର ଚଳନ୍ତି ପ୍ରତିମା। ତ ଆପଣମାନେ ସେମାନଙ୍କର ସେବା କରନ୍ତୁ, ତାଙ୍କୁ ବୋଝ ଭଳି ଟୋଟାଲି ବି ଭାବନ୍ତୁନି। ଇଏ ହେଉଛି ମୋ ବୋଉ, ଆଉ ପାଖରେ ଯିଏ ଠିଆ ହେଇଛି ସିଏ ହେଉଛି ମୋ ଝିଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋ ବାପା ବସିଛନ୍ତି, ତାଙ୍କର ଡ୍ରେସିଂ ହେବ। ମୋ ବାପାଙ୍କର ଗୋଡ଼ ଆକ୍ଚୁଆଲି ଖରାପ ଥିଲା, ତ ତାକୁ ଭାଇ ଆଣିକି ଆସିଥିଲା, ଆଡ଼ମିସନ୍ କରିଥିଲା ଖୋର୍ଦ୍ଧାରେ। ମୁଁ କେବଳ ବାପାଙ୍କୁ ଦେଖିବା ପାଇଁ ଖୋର୍ଦ୍ଧା ଯାଇଥିଲି। ବାପାଙ୍କୁ ଦେଖିଲା ପରେ ମୁଁ ବହୁତ କାନ୍ଦିଛି, କିନ୍ତୁ ବହୁତ ମାନେ ଆମକୁ କେତେ କଷ୍ଟ କରିକି ସେ ପାଳିଥିଲେ, ସେଇଟା ମୁଁ ଜାଣିଛି। ତ ଦେଖନ୍ତୁ, ଏଠି ବାପାକୁ ଏମିତି ଅବସ୍ଥାରେ ଦେଖିଲା ବେଳକୁ ମୋତେ ଟୋଟାଲି ଭଲ ହିଁ ଲାଗୁନି। ବାପାଙ୍କୁ ତ ଛାଡ଼ିକି ଯିବାକୁ ଇଚ୍ଛା ହେଉନି। କ'ଣ କରିବା, ଆମେ ତ ସମସ୍ତେ କର୍ମର ଅଧୀନ। ତ ଏଠି ବାପାଙ୍କର ଡ୍ରେସିଂ ହେଉଛି। ତ ମାନେ ଯିଏ ନର୍ସ ଅଛନ୍ତି, ସେ ଏଠି ଡ୍ରେସିଂ କରୁଛନ୍ତି। ତ ଦେଖନ୍ତୁ, ବାପାଙ୍କ ଗୋଡ଼ କେମିତି ପୁରା ମାନେ ଏତେ ସିରିୟସ୍ ହେଇଛି ଯେ ବାପା ମାନେ ଡକ୍ଟର କହୁଛନ୍ତି ସେଠି ମାନେ ଟିକେ ମାଂସ ବି ପଡ଼ିବ। ତ ସେଠି ମାଂସ ହିଁ ନାହିଁ ନା, ଆଉ ତ ମାଂସଟା କଅଁଳିବା ପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ବାପାଙ୍କୁ ଦେଖିବା ପାଇଁ ଯାଇଥିଲି, ଆଡ଼ମିସନ୍ ହେଇଥିଲେ ଖୋର୍ଦ୍ଧାରେ। ତ ସାଙ୍ଗମାନେ, ମୁଁ ଏଠି ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେତେବେଳେ ବାପା ମା' ବୁଢ଼ା ହେଇଯାଉଛନ୍ତି ନା, ତାଙ୍କୁ କେବେ ବି ବୋଝ ଭାବିବେନି, ତାଙ୍କର ସେବା କରନ୍ତୁ। ଆମେ ଯେତେ ମନ୍ଦିର ଗଲେ ବି କିଛି ବି ମୂଲ୍ୟ ନାହିଁ, ଯଦି ଆମେ ବାପା ମାଆଙ୍କର ସେବା ନ କରିବା। ଯଦି ମାନେ ବାପା ମାଆଙ୍କର ସେବାକୁ ନ କରିକି କେବଳ ମନ୍ଦିର ଯିବା, ତ କେବେ ବି ମୂଲ୍ୟ ମାନେ ସବୁକିଛି ମୂଲ୍ୟହୀନ। କାହିଁକିନା ଆମର ଚଳନ୍ତି ପ୍ରତିମା ହେଉଛନ୍ତି ଆମ ବାପା ମା'। ଯଦି ତାଙ୍କୁ ଆମେ ପୂଜା ନ କରିବା, ସେବା ନ କରିବା, ତ ଯେତେ ଆମେ ମନ୍ଦିର ବି ଯାହା ବି ଗଲେ କିଛି ବି ଲାଭ ହେବନି ସାଙ୍ଗମାନେ। ତ ଦୟାକରି ପ୍ଲିଜ୍, ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, କେବେ ବାପା ମାଆଙ୍କୁ ହତାଦର କରନ୍ତୁନି କି ବୋଝ ହିଁ ଭାବନ୍ତୁନି, ତାଙ୍କୁ ସବୁବେଳେ ସେବା କରନ୍ତୁ। ତ ଏଠି ବାପାଙ୍କର ଡ୍ରେସିଂ ଚାଲିଛି। ମୁଁ ସକାଳେ ଆସିଥିଲି, 9ଟାରେ ଆସି ପହଞ୍ଚିଲି। କିନ୍ତୁ ମୁଁ ମାନେ ବି ସମସ୍ତେ ଆମେ କର୍ମର ଅଧୀନ, ପିଲାମାନଙ୍କୁ ବି ନେଇକି ଯାଇଥିଲି, ତ ମୁଁ ବେଶୀ ସମୟ ରହିପାରିଲିନି। 4:30 ମାନେ 5ଟା ବେଳେ ଗାଡ଼ି ଥିଲା। ତ ମୁଁ ବାପାଙ୍କର ମାନେ ଦିନଯାକ ବାପାଙ୍କ ପାଖରେ ରହିଲି। ତ ଏଠି ବାପାଙ୍କର ଡ୍ରେସିଂ ସରିଲା ପରେ ବାପା ବର୍ତ୍ତମାନ ଯାଉଛନ୍ତି, ଠିକ୍ସେ ବି ଚାଲି ପାରୁନାହାନ୍ତି। ତ ଏମିତି ଭାବରେ କଷ୍ଟ। ଇଏ ହେଉଛି ମୋ ଭାଇ, ଆଉ ଏଠି ହେଉଛି ମୋ ବୋଉ, ସେ ତ ମୋ ପୁଅ, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଦେଖନ୍ତୁ, କ'ଣ କରିବା। ତ ଏଠି ବାପା ଯାଉଛନ୍ତି ତାଙ୍କର। ଏଠି ଦେଖନ୍ତୁ, ସମସ୍ତେ ଏଠି ଅଛନ୍ତି। ତାଙ୍କ ବେଡ଼୍କୁ ଯାଉଛନ୍ତି ବାପା। କେତେ ଲୋକ ଅଛନ୍ତି, କେବଳ ସେଇ ହାତ ପାଦ, କାହାର ହାତ କାହାର ପାଦ, ଏମିତି ସବୁ ଅଛନ୍ତି ପେସେଣ୍ଟ। ତ ଏବେ ବାପାଙ୍କର ମାନେ ଡ୍ରେସିଂ ସରିଲା ପରେ ବାପା ଟିକେ ରେଷ୍ଟ ନେଲେ। ରେଷ୍ଟ ନେଲା ପରେ ଏଠି ସାଲାଇନ୍ ଲାଗିଥିଲା ବାପାଙ୍କୁ, ତ ସାଲାଇନ୍ଟା ପାସ୍ କରୁନଥିଲା। ମୋତେ ପୁରା ଆଶ୍ଚର୍ଯ୍ୟ ଲାଗିଲା। ନନାକୁ କହିଲି, ଯା ଡାକିବୁ, ସାଲାଇନ୍ କାହିଁ ପାସ୍ କରୁନି। ତାପରେ ସେ ଏଠୁ ଆସିକି ଦେଖିଲା, ତାପରେ ଏଠୁ ସାଲାଇନ୍ ପାସ୍ କଲା। ତ ଏଠି ଦେଖନ୍ତୁ, ବାବା କେତେ କଷ୍ଟ ପାଉଛନ୍ତି। ତ ମୁଁ ବି ବେଶୀ ସମୟ ରହିପାରିଲିନି, ଗାଡ଼ି ବି ଟାଇମ୍, ବସ୍ ଟାଇମ୍ ବି ହେଇ ଆସିଲାଣି। ତ ମନେ ହେଉନଥାଏ ବାପାଙ୍କ ପାଖରୁ ଆସିବାକୁ, କିନ୍ତୁ ମୁଁ ବାଧ୍ୟ ଥିଲି ବାପାଙ୍କ ପାଖରୁ ଆସିବା ପାଇଁ, କାହିଁକି ନା ଗାଡ଼ି ଟାଇମ୍ ଥିଲା 5ଟାରେ। ମୁଁ ଯେହେତୁ ଗାଁକୁ ଆସିବି, ସେଥିପାଇଁ ବାପାଙ୍କୁ ବିଦାୟ ନେଇକି ବାପାଙ୍କଠୁ ମୁଁ ଏବେ ଯାଉଛି ବସ୍ ପାଖକୁ। Thank you ସାଙ୍ଗମାନେ, ଜୟ ଜଗନ୍ନାଥ।